ଆମେ ବାଡ଼ି ଧରି ଚାଲୁଛୁ, ଆମେ ଏଇ ବ୍ୟାଙ୍କରେ ଯାଇ ଲାଇନ୍ ଧରି ଭତ୍ତା ଆଣିପାରିବୁ କି? ତେଣୁକରି ଆମ କଥା ନ ବୁଝିଲେ ଆମେ କ'ଣ କରିବୁ? ଆମକୁ ଘରେ ଘରେ ଆଣି ଭତ୍ତା ଦିଆଯାଉ। ଆଗରୁ କେଉଁଠୁ ପାଉଥିଲେ? ଆଗରୁ NSC ଅଫିସର ଦେଉଥିଲେ। NSC ଅଫିସରୁ ଆଣୁଥିଲେ? ହଁ। ନାଇଁ, ସେମାନେ ଆସିକି ଦେଇକି ଯାଉଥିଲେ? ନାଇଁ, ଆସିକି ଦେଉନାହାନ୍ତି। NSC ଅଫିସରୁ ଆଣୁଥିଲେ? ହଁ। କିନ୍ତୁ ଏବେ କହୁଛନ୍ତି ବ୍ୟାଙ୍କରୁ ଯାଇକି ଆଣିବା ପାଇଁ। ଆମ ସରକାର ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହା ସରକାରଙ୍କର ଗୋଟିଏ ମହତ୍ ଯୋଜନା। କିନ୍ତୁ ଯେଉଁ ନୂଆ ନୀତି ନିୟମ ବାହାର କରିଛନ୍ତି, ସେଥିରୁ ବହୁ ହିତାଧିକାରୀ ବାଦ ପଡ଼ିଯିବେ। କାହିଁକି ନା ଏ ବୟସରେ ଯିଏ ଠିକ୍ ଭାବରେ ଉଠି ବସିପାରୁନାହିଁ, ସିଏ ପୁଣି ବ୍ୟାଙ୍କକୁ ଯାଇ ଧାଡ଼ିରେ ଛିଡ଼ା ହୋଇ ଭତ୍ତା ଆଣିବ କିପରି? ଏଠାରେ ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଭତ୍ତା ପାଉଥିବା ଲୋକମାନଙ୍କର କଥା, ଯାହାକି ଏହି ବିଜ୍ଞାପିତ ଅଞ୍ଚଳ ପରିଷଦଟି 15 ୱାର୍ଡକୁ ନେଇ ଗଠିତ। ତେଣୁ ଆମ ପ୍ରତିନିଧି ଏହାର ସ୍ଥିତି ପରଖିବା ପାଇଁ ଗୋଟିଏ ୱାର୍ଡକୁ ବୁଲି ଯାଇଥିଲେ, ଆଉ ସେଠାରେ ଯାହା ଦେଖିଥିଲେ ତାହା ଆପଣଙ୍କ ସାମ୍ନାରେ। ଏପରିକି ଅଧିକାଂଶ ହିତାଧିକାରୀ ରୋଗଶଯ୍ୟାରେ ପଡ଼ି ଆଉ ଉଠି ବସି ପାରୁନାହାନ୍ତି। ତେଣୁ ସେମାନେ କେମିତି ବ୍ୟାଙ୍କକୁ ଯାଇ ଖାତା ଖୋଲିବେ ଓ ଭତ୍ତା ଆଣିବେ, ହିତାଧିକାରୀମାନେ ସେହି ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ସରକାରଙ୍କର ନୂଆ ନିୟମ ଅନୁସାରେ ହିତାଧିକାରୀମାନେ ଆଉ NSCକୁ ଯାଇ ଭତ୍ତା ଆଣିପାରିବେ ନାହିଁ, ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ, ଆଉ ସେମାନେ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଇପାରିବେ। କିନ୍ତୁ ଏହି ଦିବ୍ୟାଙ୍ଗ ଓ ବୁଢ଼ାବୁଢ଼ୀମାନେ ଏ ବୟସରେ 2 ମହଲା ବିଶିଷ୍ଟ ଘର ଉପରକୁ ଯାଇ କିପରି ବ୍ୟାଙ୍କରେ ଖାତା ଖୋଲିବେ ଆଉ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହୋଇ ଭତ୍ତା ଟଙ୍କା କିପରି ପାଇବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ଏହାର ସମାଧାନ କରିବା ପାଇଁ ଭୁବନ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। 4 ବର୍ଷ ହେଲା ବାପା ପାରାଲିସିସରେ ପଡ଼ି ଯାଇଛନ୍ତି, ଘରକୁ ଆଣିକି ପଇସା ଦେଇ ଯାଉଥିଲେ, ବର୍ତ୍ତମାନ ଏଇନା କହୁଛନ୍ତି ବ୍ୟାଙ୍କରୁ ଯିବାକୁ ଆଣିବା ପାଇଁ। କ'ଣ ଭତ୍ତା? ଭତ୍ତା ପଇସା ଭତ୍ତା କ'ଣ NSCରୁ ପାଉଥିଲେ? NSCରୁ ପାଉଥିଲେ। NSC ବେଲେ ଆସିକି ଏଠି ଦେଇକି ଯାଉଥିଲେ? ଘର ପାଖରୁ ମା ଯାଇକି ଆଣିକି ଆସୁଥିଲେ। ଏବେ କ'ଣ ହେଇଛି? ଏବେ କହୁଛନ୍ତି ବ୍ୟାଙ୍କରୁ ଆଣିବେ, ବ୍ୟାଙ୍କରୁ କେମିତି ଯାଇପାରିବେ, ବ୍ୟାଙ୍କକୁ ଯିବା ଆସିବା କରିକି ଆଣିବେ ପଇସା। ତେବେ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଯେମିତି ଘରେ ଦେଇ ଯାଉଥିଲେ ସେମିତି ଦେଇଗଲେ ଟିକେ ସୁବିଧା ହୁଅନ୍ତା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।